ପ୍ରଶାସନର ବରାଦି ରିପୋର୍ଟ, ଜାତୀୟ ଗଣମାଧ୍ୟମରେ ପେଡ୍ ଆର୍ଟିକିଲ, ବେସରକାରୀ ସଂସ୍ଥା ସ୍କଚ୍ ଷ୍ଟେଟ୍ ଅଫ୍ ଦ ଗଭର୍ଣ୍ଣାନ୍ସ ରିପୋର୍ଟ ଆଧାରରେ ବାହାବାହା, ସାଇଲେଣ୍ଟ ପରଫର୍ମର ବନାମ ବରାଦି ରିପୋର୍ଟ, ଜଳସେଚନ, ପାଣି, ମହିଳା ଶିଶୁ ବିକାଶରେ ଏକ ନମ୍ବରର ଡିଣ୍ଡିମ, ବିରୋଧୀ କହିଲେ ପ୍ରଚାରରେ ନମ୍ବର ୱାନ୍। ଜନପ୍ରିୟତା ଓ ବିକାଶ ଗୋଟିଏ ସରଳ ରେଖାରେ ଚାଲିବ ଏହା ଜରୁରୀ ନୁହେଁ। ଯଦିଓ ଗଣତନ୍ତ୍ର ବିକାଶ ପାଇଁ ଅଛି, ଅନେକ ସମୟରେ ବିକାଶ ଗୁଣ ହୁଏ, ବ୍ୟକ୍ତିତ୍ୱକୁ ବଡ଼ ଆଧାର ମିଳେ। ଓଡ଼ିଶା ବିକାଶର ସବୁ ମାପଦଣ୍ଡରେ ପଛରେ, ଏହା ସରକାରୀ ତଥ୍ୟ ଆଧାରରେ ସତ୍ୟ। ମାତ୍ର ସରକାରୀ ପରିସଂଖ୍ୟାନ ବାହାରେ ବହୁ ସଂଗଠନ ଓଡ଼ିଶା ସରକାରର ବିକାଶ ଓ ଉତ୍ତମ ପ୍ରଶାସନରେ ଏକ ନମ୍ବର କରିଛନ୍ତି। ନଜର ପକାନ୍ତୁ ଗତକାଲି ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏହି ଖବର ଉପରେ। ସ୍କଚ ରିପୋର୍ଟ ଅନୁସାରେ ସୁଶାସନରେ ଦେଶରେ ତିନି ନମ୍ବରରେ ଓଡ଼ିଶା। ଜଳସେଚନ, ପାଣି, ମହିଳା ଓ ଶିଶୁ ବିକାଶ, ଭିତ୍ତିଭୂମି, ବିପର୍ଯ୍ୟୟ ପରିଚାଳନାରେ ଦେଶରେ ଏକ ନମ୍ବର ଓଡ଼ିଶା। ଏବେ ନଜର ପକାଇବା ସରକାରୀ ତଥ୍ୟ ଉପରେ। ଜାତୀୟ ଅସମତା ବା ଷ୍ଟେଟ୍ ଅଫ୍ ଇନ୍ଇକ୍ୱାଲିଟି ଇନ୍ ଇଣ୍ଡିଆ ରିପୋର୍ଟ ଅନୁସାରେ ଗତ ପାଞ୍ଚ ବର୍ଷରେ ରାଜ୍ୟରେ ଶିଶୁ ରକ୍ତହୀନତା ହାର ଉଦ୍ବେଗଜନକ ଭାବରେ 19% ବଢ଼ିଛି। 30%ରୁ ଅଧିକ ଶିଶୁ ଅପପୁଷ୍ଟିର ଶିକାର ହେଉଛନ୍ତି। 15-89 ବର୍ଷ ମହିଳାଙ୍କ କ୍ଷେତ୍ରରେ 64.4% ରକ୍ତହୀନତାର ଶିକାର ହେଉଛନ୍ତି। ସେହିଭଳି ନାରୀ ନିର୍ଯାତନାରେ ବି ରେକର୍ଡ ଭାଙ୍ଗିଛି ଓଡ଼ିଶା। ହେଲେ ସ୍କଚ୍ ରିପୋର୍ଟ କହୁଛି ଓଡ଼ିଶା ଏକ ନମ୍ବର। ଜଳସେଚନରେ ଏକ ନମ୍ବର ହେଲେ ଚାଷୀର ଆୟରେ ତଳଆଡ଼ୁ ଦ୍ୱିତୀୟରେ ଆମ ରାଜ୍ୟ। ପ୍ରତିଶ୍ରୁତିର 17 ବର୍ଷ ପରେ ବି 314 ବ୍ଲକକୁ ସର୍ବନିମ୍ନ 35% ଜଳସେଚନ ହୋଇପାରିଲା ନାହିଁ। 10ଟି ବୃହତ୍, 9ଟି ମଧ୍ୟମ ଜଳସେଚନ ପ୍ରକଳ୍ପ କାର୍ଯ୍ୟ 20 ବର୍ଷରୁ ଅଧିକ ସମୟ ଧରି ଚାଲୁଛି ଯେ ଶେଷ ହେବାର ନାଁ ଧରୁନି। ହେଲେ ଆମେ ଏକ ନମ୍ବର। କେନ୍ଦ୍ର ସରକାରଙ୍କ ଜଳ ଜୀବନ ମିଶନର ତଥ୍ୟ କହୁଛି ଓଡ଼ିଶାରେ ମୋଟ ଘର ସଂଖ୍ୟା 85,66,513 ହୋଇଥିବା ବେଳେ ମାତ୍ର 28,96,457 ଘର ବା 33.81% ପାଣି ଟ୍ୟାପ୍ ସଂଯୋଗ ହୋଇପାରିଛି। ସେହିପରି ମୋଟ 47,412 ଗାଁରୁ କେବଳ 4,284 ଗାଁରେ 100% ଟ୍ୟାପ୍ ସଂଯୋଗ ହୋଇଛି। ତଥାପି ଆମେ ଏକ ନମ୍ବର। ବିରୋଧୀଙ୍କ ଅଭିଯୋଗ, ଏହା ବରାଦି ରିପୋର୍ଟ। ରାଜ୍ୟ ସରକାର ନିଜର ଦୁର୍ଗୁଣକୁ ଲୁଚାଇବାକୁ ଯାଇକି ବିଭିନ୍ନ ପ୍ରକାର ସେ ରାଜସ୍ୱକୁ ବ୍ୟବହାର କରିକି ପ୍ରଚାର ପ୍ରସାରରେ ଲଗାଇଛନ୍ତି। ଦେଖନ୍ତୁ, ଆପଣ ନଗଡ଼ାଠୁ ନେଇକି ଅନେକ ସ୍ୱାସ୍ଥ୍ୟର ଅବସ୍ଥା ଦେଖିଛନ୍ତି। ଆଜି ବି PSC CS ର ହାଲତ ବହୁତ ଖରାପ। ଚାଷୀମାନଙ୍କର ଅବସ୍ଥା, ଇନକମ୍ କେତେ? 5,000 ଟଙ୍କା ପରେ। ସରକାର ଯେଉଁ କଥା ପ୍ରମିସ୍ କରିଛନ୍ତି ଆଜି ଏଗ୍ରିକଲଚର ଉପରେ, ତାଙ୍କର ଜଳସେଚନ ସେତିକି ସୁବିଧା ହେଇନି, ଯେଉଁଥିପାଇଁ ଚାଷୀ ଆଜି ତାର ଅବସ୍ଥା ଶୋଚନୀୟ, ଆତ୍ମହତ୍ୟା କରୁଛି। କିନ୍ତୁ ସରକାର ପ୍ରଚାର କରୁଛନ୍ତି ଯେ ଆମର ପ୍ରଡ଼କ୍ସନ୍ ଏଇଭଳି ଭାବରେ ହେଉଛି, ଚାଷୀ ଏଭଳି ଉନ୍ନତ, ଚାଷୀର କୌଣସି ଲାଭବାନ ସେଥିରେ ହେଇପାରୁନି। ଗୋଟେ ମ୍ୟାନେଜମେଣ୍ଟ ସ୍ତରରେ ମ୍ୟାନେଜ୍ କରାଯାଉଛି, ସାଲିସ୍ କରିକି ସରକାର ତାକୁ ନେଉଛନ୍ତି। ପୂର୍ବରୁ ଶ୍ରେଷ୍ଠ ପ୍ରଶାସକର ପୁରସ୍କାର ପାଇଥିଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ବେସରକାରୀ ସଂସ୍ଥାର ସର୍ଭେରେ ଓଡ଼ିଶାର ସ୍ଥାନ ବେଶ ଆଗରେ। ହେଲେ ନୀତି ଆୟୋଗ ରିପୋର୍ଟ, CAG ରିପୋର୍ଟ, ଏପରିକି ବିଧାନସଭାରେ ସରକାରଙ୍କ ଉତ୍ତର କହୁଛି ପ୍ରକୃତ ସତ, ଖୋଲୁଛି ମିଛ ପ୍ରଚାରର ସତ ଗୁମର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।